বরফ ঝড় সামনা করে হমতা পাস আরোহণ কলে চবিশ ওড়িয়া কলিঙ্গ ডাড ভিলস এবং থ্রিলোফিলি মিথিত আনুকূল্যের চয়ন চব্বিশ জন প্রতাবান প্রত রই যে রয়েছেন সে চয়ন করা জুন্ দশ তারিখ অপরাহ্ন চৌদশ পঁয়ষট্টি ফুট উচ্চতা বিশিষ্ট হমতা পাশ শীর্ষে এই ଯୁବକମାନେ ପହଞ୍ଚି ପାରିଥିଲେ ପାଖାପାଖି ମାଇନସ୍ ପାଞ୍ଚ ଡିଗ୍ରୀ ସେଲସିୟସ୍ରୁ ମାଇନସ୍ ଦଶ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଶୀତର ସ୍ଥିତି ଏଠି ଥିଲା ବରଫ ଝଡ଼କୁ ସାମ୍ନା କରି ଜାତୀୟ ପତାକାମାନେ ଉଡ଼େଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଆସିଷ୍ଟାଣ୍ଟ କମିଶନର୍ ହୃଦୟ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଆଠ ତାରିଖ ସକାଳୁ ଆରୋହଣ ପାଇଁ ହିମାଚଳ ପ୍ରଦେଶର ଏହି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସର୍ବନିମ୍ନ ତାପମାତ୍ରାର ପୋଷାକ ଏବଂ ସମସ୍ତ ଯେଉଁ ଆବଶ୍ୟକ ଉପକରଣ ସହିତ ସାହସିକତାର ସହିତ ଏମାନେ ଯାତ୍ରା କରିଥିଲେ ଗତ ଦଶ ତାରିଖ ଅପରାହ୍ନରେ ଶେଷରେ ଏମାନେ ଶିଖରରେ ପହଞ୍ଚିଥିଲେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଏହି ଟିମ୍ ଗୌରବ ଆଣିଛି ସୂଚନା ଅଛି କି ତେର ତାରିଖ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ ଶେଷ କରି ପନ୍ଦର ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ସ୍ୱାଗତ ସମ୍ପର୍ଦ୍ଧନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ